ହାଏ ଫ୍ରେଣ୍ଡସ୍, ଏବେ ତ ପଞ୍ଚୁକ ଚାଲିଛି, ଆପଣମାନେ ଜାଣିଥିବେ। ଆଉ ପଞ୍ଚୁକ ସ୍ପେଶାଲ୍ ଆଜି ଭାବିଲି କି ପରଟା ଡାଲମା ବନେଇବି ବୋଲି। ଫାଷ୍ଟ ମୁଁ ଅଟାକୁ ଦଳିକି ରଖିଦେଇଥିଲି ଆଉ ତାପରେ ପରଟା ଯେମିତି ହୁଏ ସେଇ ସେପ୍ର ବନେଇ ଦେଇଥିଲି। ତାପରେ ତାୱା ଗରମ ହେଇଯିବାରୁ ଯେଉଁ ଅଟାକୁ ଦଳିକି ରଖିଥିଲି କି ପରଟା ବନେଇବି ବୋଲି, ସେଇ ପରଟା ସେପ୍ରୁ ଗୋଟେ ଦେଇଦେଲି। ଆଉ ସେଇଟା ଯେମିତି ସିଝିଗଲା ଆଉ ତା ଦେହରେ ତେଲ ପକେଇଦେଲି। ଦେଖୁଛନ୍ତି ତ କେମିତି ଫୁଲିକି ରହୁଛି? ହଁ, ଯେହେତୁ ମୁଁ ବନେଇଛି, କେମିତି ଭଲ ହେବନି? ତାପରେ ତେଲ ପକେଇକି ଏମିତି ଏପଟ ସେପଟ କରିଦେଲି। ତାପରେ ଗୋଟିକ ହେଇଯିବାରୁ ଗୋଟେ ଜାଗାକୁ ରଖିଦେଲି। ତାପରେ ଆଉ ଯେଉଁ ସବୁ ରଖିଥିଲି ପରଟା କରିବା ପାଇଁ, ସେସବୁ ବି ଗୋଟି ଗୋଟି କରି ସେଇ ସେମ୍ ପ୍ରୋସେସ୍ରେ ଦେଇଦେଲି। ଫାଷ୍ଟରେ ଯେଉଁ ଅଟାକୁ ଦଳିକି ରଖିଥିଲି, ସେଇଟା ଦେଇଦେଲି। ଯେମିତି ରୁଟି ପରିକା ସେ ସିଝିଗଲା, ତାପରେ ସେ ସେମ୍ ପ୍ରୋସେସ୍ରେ ପୁଣି ତେଲ ଦେଇଦେଲି। ତାପରେ ତେଲ ଦେବା ପରେ ସବୁଆଡ଼େ ତେଲଟା ମାରିଦେଲି, ଯେମିତିକି ପରଟାଟା ଭଲସେ ହେବ। ତେଲ ଦେବା ପରେ ପୁଣି ଏପଟ ସେପଟ କରିଦେଲି। ତାପରେ ଗୋଟିକ ପରଟା ହେଇଯିବାରୁ ସେ ସେମ୍ ଜାଗାକୁ ବାହାର କରିନେଲି। ତାପରେ ଯେଉଁ ପରଟା କରିବି ବୋଲି ରଖିଥିଲି, ସେ ସବୁ ଏମିତି ହିଁ ବନେଇଦେଲି। ତାପରେ ଡାଲମା କରିବି ବୋଲିକି ପରିବା ସବୁ କାଟିକି ପ୍ରେସରରେ ଗୋଟେ ସିଟିରେ ଲଗେଇ ଦେଇଥିଲି, ଯେଉଁଟାରେ କି ଭିଡ଼ିଓ କରିପାରିଲିନି। ଯେହେତୁ ପ୍ରେସର କୁକରରେ ବସାଇଥିଲି, ସେଥିପାଇଁ ପରିବା ଆମର ଏପଟେ ସବୁ ସିଝି ଯାଇଥିଲା। ତାପରେ ଫଟାଫଟ କଡ଼େଇ ବସେଇ ନା ତେଲ ପକେଇଦେଲି ଆଉ ଜିରା, ତେଜପତ୍ର ସବୁ ପକେଇଦେଲି। ତାପରେ ଯେଉଁ ପରିବା ସିଝେଇକି ରଖିଥିଲି, ସେଗୁଡ଼ା ସବୁ ପକେଇକିନା ଭଲସେ ଛୁଙ୍କ ମାରିଦେଲି। ତାପରେ ଜିରା ଲଙ୍କାଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆଉ ଡାଲମା ଯଦି ଜିରା ଲଙ୍କାଗୁଣ୍ଡ ପକେଇବନି, ଡାଲମାର ମାନେ କ'ଣ? ସେଥିପାଇଁ ଜିରା ଲଙ୍କାଗୁଣ୍ଡ ପକେଇଦେଲି। ଆଉ ଜିରା ଲଙ୍କାଗୁଣ୍ଡ ପକେଇବା ପରେ ରେଡ଼ି ହେଇଗଲା ଆମର ପରଟା ଡାଲମା। ଆଉ ପରଟାଟାକୁ ଗରମ ଗରମ ନ ଖାଇଲେ ଜମା ବି ଭଲ ଲାଗିବନି। ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍କୁ ପରଟା ଆଉ ଗୋଟେ ଜାଗାକୁ ଡାଲମା ବାହାର କରି ଆଣିଲି। ଆଉ ଖାଇଲା ପରେ ଏତେ ଟେଷ୍ଟି ଲାଗୁଥିଲା, ସବୁ ପରଟା ଖାଇକି ଶେଷ କରିଦେଲି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।